ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କିଛି କହିବାକୁ ଚାହୁଁଛି, ଆପଣ ବି ଜାଣନ୍ତୁ କ'ଣ ପାଇଁ କହୁଛି, ଆପଣ ବୁଝିପାରିବେ। କାହିଁକି ତମେ 2 ବର୍ଷ ସରକାର ହେଲାଣି ଓଡ଼ିଶାର, ବୁଝିପାରିଲ? 2 ବର୍ଷ ହେଇକି ମଦ ଦୋକାନ ଖୋଲି କହିଥିଲ ପଛେ ବନ୍ଦ କରିବ, ମାନେ ନଟେରି ପକଉଛ, କିଏ ଟୋକନ ଧରିବ। ହେଇରେ ବିଧାତା, ରାଜନୀତିରେ ନୂଆ ବିଜୟ ଥାଳପତ୍ରୀ, କ'ଣ ତା ନାଁ ହେଲା ବିଜୟ। କୋଟି କୋଟି ଟଙ୍କାରେ ସେ ପିକ୍ଚରରେ କମେ, ବୁଝିପାରିଲ? ସିଏ ଆସିଲା କି ନାହିଁ, ଚାରିଟା କାମ କରିଦେଲା। ସେ ଜାଣିଥିଲା ମୁଁ ଲସ୍ ହୁଏ, ହେନେ କାହା ମା ପାଖରେ ପୁଅ ଛଡ଼େଇ ପାରିବନି, କାହା ଭଉଣୀ ପାଖରେ ବିଧବା ଦେଖିପାରିବନି, ମନ୍ଦିର ପାଖରେ ମଦ ଦୋକାନ ରହିବନି, ମାନେ ଯେଉଁଠି ଟ୍ରାଫିକ୍ ଜାମ୍ ଅଛି ସେଠି ମଦ ଦୋକାନ ରହିବନି। ଏତିକି ମାରିବା ପରେ ମୁଁ ଆଜି ତାମିଲନାଡ଼ୁରୁ ଅଛି ବି ତାକୁ 100 ଥର ସଲାମ କରିବି। କେତେଥର? 100 ଥର ସଲାମ କରିବି। ନୂଆ ରାଜନୀତି ସବୁକୁ ହଲଚଲ କରିଦେଲା। ଆପଣ ରାଜନୀତି କରିଛ 25 ବର୍ଷ, 20 ବର୍ଷ, 15 ବର୍ଷ, ହେନେ ତାପରୁ ଟିକେ ଶିଖ। କ'ଣ ଶିଖିବ? ତା ବୟସ କମ, ଆଇଡ଼ିଆ ବେଶୀ, ମାନେ ଯାହା କୁହେ ସେଇଟା କରେ। କାହିଁକି ଲୋକ ତାଙ୍କର ଭରସା ଅଛନ୍ତି, ତାକୁ ଦେଇଥିଲେ ଭୋଟ। ଆପଣ କ'ଣ କହୁଥିଲେ? ଆମେ ମଦ ଦୋକାନ ବନ୍ଦ କରିଦେବୁ। ମାନେ ଗାଁ ଗାଁର ଦେଶୀ ମଦ ବିକ୍ରି ହେଉଛି, ବଜାର ପାଖରେ ବିକ୍ରି ହେଉଛି, ସ୍କୁଲ ପାଖରେ ବିକ୍ରି ହେଉଛି, ସଞ୍ଜ ଯିବା ବେଳକୁ କମେଣ୍ଟ ପାସ୍ ହେଉଛି। କେଉଁଠି କୁହନି, ଆମରି ଓଡ଼ିଶା ଭିତରେ। ଲଜ୍ଜା, ଏକ ନମ୍ବର ଲଜ୍ଜା ସରକାର। ମୁଁ ପଚାରୁଛି, ଆପଣ ମୋତେ କହିଦେବେ। ଯଦି ବିଶ୍ୱାସ ନ ହେଉଛି, ମୋତେ କଣ୍ଟାକ୍ଟ କରିବ। କେଉଁଠି ଦେଶୀ ମଦ ବିକ୍ରି ହେଉଛି? ସ୍କୁଲ ପାଖରେ କେଉଁଠି ବିକ୍ରି ହେଉଛି? ମୁଁ ତମକୁ ଦେମି। ତମକୁ ଯେ ଡର ମାଡୁଥିବ ପ୍ରମାଣ, ମୁଁ ତମକୁ ଖୋଦ ଦେମି ପ୍ରମାଣ। ମୋ ଗାଣ୍ଡର ଦମ ଅଛି, ଲୋକଙ୍କ ପାଇଁ ସେବା କରିମି, ଲୋକଙ୍କ ପାଇଁ କାମ କରିମି, ଆମ ରାଞ୍ଚ ପଞ୍ଚାୟତ ପାଇଁ, ଲୋକଙ୍କ ପାଇଁ ମୁଁ ଲଢ଼ିମି, ଲୋକ ପାଇଁ ଅଛି, ଆଗାମୀ ଦିନରେ ରହିମି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏନେ ହେନେ ମଦ ଦୋକାନ ବନ୍ଦ ହେବା ଦରକାର, ଦେଶୀ ଦୋକାନ ବନ୍ଦ ହେବା ଦରକାର। କାହିଁକି ଦେଶୀ ଖାଇନେ ଗାଳି କରୁଛନ୍ତି ମାଆକୁ ଭଉଣୀ କି, ମାଆକୁ ଚିହ୍ନି ମାନେ ଭଉଣୀ କି କରୁଛନ୍ତି। ମଦ ପିଇନେ କାହା ମା ଭଉଣୀ ଟାଣି ନେଉଛନ୍ତି, ଇଏ ନେଉଛି। ଇଏ ହେଲା ସରକାରର ଦାୟୀ, ଏକ ନମ୍ବର ସରକାର ଦାୟୀ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଗକୁ ଭିଡ଼ିଓ ହେଲେ ସେୟାର କରିବ, ଲାଇକ୍ କରିବ। ଜୟ ଶ୍ରୀରାମ।